ସ୍ୱାଗତ କରୁଛି ସନ୍ଧ୍ୟା ନ୍ୟୁଜ୍ର ଦିବ୍ୟଦର୍ଶନ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଧୁନିକ ଯୁଗରେ ହଜିଅଛି ଅନେକ ପ୍ରଥା ପରମ୍ପରା। କିଛି ପ୍ରଥା ପରମ୍ପରା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଗଲାଣି ତ କିଛି ପ୍ରଥା ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି, ଏବଂ ଅନ୍ୟ କିଛି ପ୍ରଥା ପରମ୍ପରା ଏବେ ମଧ୍ୟ ସମାଜରେ ଆଦୃତ। ସେଥିମଧ୍ୟରୁ ପୂଜାର୍ଚ୍ଚନା ଅନ୍ୟତମ। ଆଜିର ଯୁବପିଢ଼ିକୁ ଦେଖିଲେ ଲାଗେ ଯେପରି ଏହି ପୂଜାର୍ଚ୍ଚନା କେବେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲୋପ ହେବ ନାହିଁ। ତେବେ ଆମେ ପୂଜାପାଠ କରିବାକୁ ଯାଇ ନିଜର ମୂଲ୍ୟବାନ ସମୟ, ସତ୍ ଜ୍ଞାନ ତଥା ଅର୍ଥକୁ ନିଜ ହାତରେ ନଷ୍ଟ କରୁନାହାନ୍ତି ତ? ଭଗବାନଙ୍କୁ ଭକ୍ତି କରିବାକୁ ଯାଇ ପୂଜାପାଠର ସୀମାକୁ ଟପି ଯାଉନାହାନ୍ତି ତ? ତେବେ ଏହି ପୂଜାପାଠ କିପରି ହେବା ଆବଶ୍ୟକ ଏବଂ ଏହାର ସୀମା କେତେ, ଏହିସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଳାକାର ତଥା ଗବେଷକ ପଣ୍ଡିତ ଚକ୍ରଧର ଦାସ ମହୋଦୟ। ଆସନ୍ତୁ ସ୍ୱାଗତ କରିବା ଆମର ଏହି ନୂତନ ଅତିଥିଙ୍କୁ। ନମସ୍କାର ସାର୍। ନମସ୍କାର ସାର୍। କଥାରେ ଅଛି ବା ଲୋକମାନଙ୍କଠାରେ ଆମେ ଶୁଣିବାକୁ ପାଉଛେ, ମନ ଥିଲେ ନିର୍ମଳ ଗଡ଼ିଆ ପାଣି ବି ଗଙ୍ଗା ଜଳ, ଏ ଉକ୍ତିଟିର ଯଥାର୍ଥତା କ'ଣ? ୟାର ଯଥାର୍ଥତା 100ରୁ 100 ଅଛି। ପବିତ୍ର ମନ ନେଇ ଯେଉଁ କାର୍ଯ୍ୟ କରାଯାଏ ତାହା କେବେ ନିଷ୍ଫଳ ହେବ ନାହିଁ। ମନରେ ଆବିଳତା, କପଟତା, ଆକାଂକ୍ଷା, ଆଶା, କାମନା ନେଇ ଆମେ ଯେଉଁ ଠାକୁରଙ୍କୁ ଡାକନ୍ତି ସେ ଡାକିବାରେ କିଛି ମୂଲ୍ୟ ନଥାଏ। କାହିଁକି ନା ପୁରୁଣା କାଳିଆ କଥା, ମନ ଯଦି ନିର୍ମଳ ଗଡ଼ିଆ ପାଣି ଗଙ୍ଗା ଜଳ, ଯେଉଁ ଠାକୁରଙ୍କର ପାଦକମଳରୁ ପବିତ୍ର ପୁଣ୍ୟତୟା ଜାହ୍ନବୀ ମା' ଗଙ୍ଗା ଜନ୍ମ ନେଇଛନ୍ତି, ତାଙ୍କୁ ଆଉ କେଉଁ ପବିତ୍ର ପାଣି ଅଛି ଗାଧେଇଦେବା? ଠାକୁରଙ୍କ ପାଖରେ ଆମେ ମନ୍ତ୍ର ପଢ଼ୁଛନ୍ତି, ସରସ୍ୱତୀଙ୍କର ବୀଣାର ଝଙ୍କାର ଠାରୁ କ'ଣ ଅଧିକ? ମା' ଲକ୍ଷ୍ମୀ ଯାହାଙ୍କର ଘରଣୀ, ତାଙ୍କୁ ଆମେ କେଉଁ ନୈବେଦ୍ୟ ଦେବା? କେବଳ ଗୀତାର 9ମ ଅଧ୍ୟାୟରେ 27 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ପତ୍ରମ ପୁଷ୍ପମ ଫଳମ ତ୍ୱୟମ୍ ଯୋ ମା ଭକ୍ତ୍ୟା ପ୍ରୟଚ୍ଛତି ତଦହମ୍ ଭକ୍ତି ପ୍ରଭୃତ ମତ୍ସ୍ୟାମି ପ୍ରଜତାତ୍ମନ। ସାଦୁର୍ଯ୍ୟ ଭକ୍ତିରେ ନିର୍ମଳ ଭାବାପନ୍ନ ହୋଇ ଯିଏ ମୋତେ ପତ୍ରଟିଏ ଦେଇଛି, ଫୁଲଟିଏ ଦେଇଛି, ଫଳଟିଏ ଦେଇଛି, ପାଣି ଟୋପିଏ ଦେଇଛି, ମୁଁ ତାହା ଗ୍ରହଣ କରିଛି। ସାମ୍ପ୍ରତିକ ସମାଜରେ ବର୍ତ୍ତମାନ ଦିନେ ଆମେ ଠାକୁର ପୂଜା କରୁଛନ୍ତି, ଫୁଲ ଦେଉଛନ୍ତି, ତୁଳସୀ ପତ୍ର, ବେଲପତ୍ର ଦେଉଛନ୍ତି, ନଡ଼ିଆ କଦଳୀ ଭୋଗ ଦେଉଛନ୍ତି, ଠାକୁର କଳସୀରେ ପାଣି ଭର୍ତ୍ତି କରି ପୂର୍ଣ୍ଣ କୁମ୍ଭ ରଖୁଛନ୍ତି, ଠାକୁର ତାକୁ ଗ୍ରହଣ କରୁଛନ୍ତି କାହିଁକି? ନା, ମନ ଯଦି ନିର୍ମଳ ଗଡ଼ିଆ ପାଣି ଗଙ୍ଗା ଜଳ, ପବିତ୍ର ମନ ନେଇ ଭାବର ସହିତ ଯିଏ ଠାକୁରଙ୍କୁ ଡାକିଲା, ଠାକୁର ତାଙ୍କ ନିଶ୍ଚିତ ଭାବରେ ଶୁଣିବେ। ଜଣେ ଭକ୍ତ ପାଇଁ ଭକ୍ତି ମନରୁ ଆସିବା ଉଚିତ, ଏବଂ ଭଗବାନ ସେତେବେଳେ ସନ୍ତୁଷ୍ଟ ହୁଅନ୍ତି ଯେତେବେଳେ ଜଣେ ଭକ୍ତ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଥାଏ। ତେବେ ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଫଳ, ପୁଷ୍ପ ଏବଂ ନୂତନ ପୋଷାକର ଆବଶ୍ୟକତା କ'ଣ? ଏଇଟା ଆମର ସାମାଜିକ ପ୍ରଥା ଅନୁସାରେ ପୂଜାର୍ଚ୍ଚନାର ବିଭିନ୍ନ ଦିଗ ରହିଛି। 16 ଉପଚାର ପୂଜା, 5 ଉପଚାର ପୂଜା, ପୂଜ୍ୟ ଲୋକକୁ ପୂଜା କରାଯାଏ, ଯିଏ ପୂଜା କରେ ତାକୁ କହନ୍ତି ପୂଜାରୀ, ବା ଲିଙ୍ଗ ବିଶେଷରେ କହନ୍ତି ପୂଜାରିଣୀ। ତେଣୁ ପ୍ରକୃତ ନିର୍ମଳ ଭାବାପନ୍ନ ମନ ଯେତେବେଳେ ଭକ୍ତି ଉଦ୍ରେକ ହେବ, ସେତେବେଳେ ଆମେ ପ୍ରେମ ଭାବରେ ଠାକୁରଙ୍କୁ ଯଦି ଡାକିବା, ଠାକୁର ନିଶ୍ଚିତ ଶୁଣିବେ। ଏଗୁଡ଼ିକ ହେଉଛି ତା'ର ପାରିପାର୍ଶ୍ୱିକ ଅବସ୍ଥା। ଇଏ ଆବଶ୍ୟକତା ଅଛି ଏବଂ ନାହିଁ, କାହିଁକି ନା ଆପଣ ଯେତେବେଳେ କୌଣସି ଜାଗାକୁ ଯାଉଛନ୍ତି ସେତେବେଳେ ଖଣ୍ଡେ ନୂତନ ବସ୍ତ୍ର ପରିଧାନ କରୁଛନ୍ତି। ବନ୍ଧୁବାନ୍ଧବ ଯଦି ଆସିଲେ ତାଙ୍କୁ ଆମେ ଖାଇବା ପାଇଁ ବିଭିନ୍ନ ପ୍ରକାର ଚର୍ଚ୍ଚା କରୁଛନ୍ତି ବା ବିଭିନ୍ନ ପ୍ରକାର ସୁଖାଦ୍ୟ ଦେଉଛନ୍ତି। ଯେ ମୁଁ ଟିକିଏ ଆଗରୁ କହିଥିଲି ଯେଉଁ କଥା, ଯଦି ଆମେ ଭାବରେ ଦେବା ଠାକୁର ତାହା ଗ୍ରହଣ କରିବେ। ଅଭାବ ହେଲେ ଆପଣଙ୍କର ଦିନ ପୂଜାର୍ଚ୍ଚନା ଚାଲିଛି ଚାରିଆଡ଼େ, ସେ ପୂଜାର୍ଚ୍ଚନା ଭିତରେ ଠାକୁର କ'ଣ ସବୁ ଖାଇଯାଉଛନ୍ତି ନା ନେଇଯାଉଛନ୍ତି? କିନ୍ତୁ ଆମ ସାମାଜିକ ପ୍ରଥାକୁ ନେଇ ଆମେ ଠାକୁରଙ୍କୁ ଗାଧେଇ ଦେଲେ, ଠାକୁରଙ୍କୁ ସୁନ୍ଦର ଭାବରେ ସୁସଜ୍ଜିତ କରିଦେଲେ, ଯେଉଁଟାକି ଆମର ମନର ପବିତ୍ରତା, ମନର ନିର୍ମଳ ଭାବ, ସେଇଥିପାଇଁ କୁହାହେଇଛି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସାକ୍ଷମ ଆତ୍ମ ନିବେଦନ। ଭକ୍ତ ବିଭିନ୍ନ ବାଟରେ ଯାଇ ଭଗବାନଙ୍କୁ ପାଇଛି, ଲକ୍ଷ୍ମୀ ପୃଥୁ ପୂଜାର୍ଚ୍ଚନା କରି ଠାକୁରଙ୍କୁ ପାଇଲେ, ଶ୍ରୀକୃଷ୍ଣ ଶ୍ରବଣେ ପରୀକ୍ଷିତ ଭବ ବୟାସକା କୀର୍ତ୍ତନେ, ପରୀକ୍ଷିତ ମହାରାଜା
ଗଙ୍ଗା କୂଳରେ ଶୁକମୁନିଙ୍କ ଠାରୁ ପବିତ୍ର ଭାଗବତ ଶ୍ରବଣ କରି ମୋକ୍ଷ ପ୍ରାପ୍ତି ହେଲେ। ଚୈତନ୍ୟ ମହାପୁରୁଷ କୀର୍ତ୍ତନ ମାଧ୍ୟମରେ ପ୍ରେମ ଧର୍ମ ପ୍ରଚାର କରି ସେ ଦୁନିଆରେ ନାଁ ରଖିଗଲେ। ହନୁମାନ ଦାସ ଭାବରେ ଠାକୁରଙ୍କୁ ସେବା କରିକିରି ଠାକୁରଙ୍କର ବଡ଼ ଭକ୍ତ ହୋଇପାରିଲା। ଅର୍ଜୁନ ସଖା ହିସାବରେ ଭଗବାନଙ୍କୁ ପାଇଲେ, ସାଙ୍ଗ ହୋଇକିରି ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିଲେ। ପବିତ୍ର ଗୀତାର ଯେଉଁ ବାଣୀ ଶ୍ରବଣ କରିବାକୁ ସେ ସକ୍ଷମ ହୋଇପାରିଲେ। ତେଣୁ ପୂଜାର୍ଚ୍ଚନାରେ ଆମେ ଯେତେବେଳେ ମନୋନିବେଶ କରିବା, ଏଇଟା ହେଉଛି ସାଧାରଣ କଥା ଯେ ଆମେ ଠାକୁରଙ୍କୁ ଉପାସନା କଲାବେଳେ ଯେମିତି ଆମେ ନେଇକି ଗାଧେଇ ପବିତ୍ର ହେଉଛନ୍ତି, ଚନ୍ଦନ ଟିକେ ଲଗାଉଛନ୍ତି, ସିନ୍ଦୁର ଟିକେ ଲଗାଉଛନ୍ତି, ଘର ସୁରକ୍ଷା ଦୃଷ୍ଟିରୁ ଆମେ ଧୂପ ଟିକେ ଦେଉଛନ୍ତି, ଦୀପଟିଏ ଦେଉଛନ୍ତି, ଠାକୁରଙ୍କୁ ପୂଜାର୍ଚ୍ଚନା କଲାବେଳେ ଫଳଟିଏ ଭୋଗ ଦେଉଛନ୍ତି। ତେଣୁ ସେଇଟା ଭକ୍ତିପୂତ ମନରେ ଦେଲେ ଠାକୁର ତାହା ଗ୍ରହଣ କରନ୍ତି। ଏବଂ ଆମର ସମର୍ପଣ ଭାବ ରହିଛି ଯେଉଁଟାକି ଠାକୁରଙ୍କୁ ଅର୍ପଣ କଲା ପରେ ଆମେ ତାହା ଭୋଜନ କରିବା, ଏଇଟା ହେଉଛି ତାର ମୁଖ୍ୟ କାରଣ। ଆମେ ଉପବାସ ରହି ନିଜ ଶରୀରକୁ କଷ୍ଟ ଦେବା ଏବଂ ମୂଲ୍ୟବାନ ସମୟକୁ ଏକାନ୍ତରେ କାଟିବା, ଏହିପରି ବିଭିନ୍ନ ଅଭ୍ୟାସ ଆମ ପାଇଁ ପରମ୍ପରା ସାଜିଯାଇଛି, ଏହା କେତେ ଦୂର ଠିକ? ଏ ପବିତ୍ର ଭାରତ ବର୍ଷରେ ବହୁ ଋଷି ମହର୍ଷି ସାଧୁ ସାଧକ ଏମାନେ ବିଭିନ୍ନ ଯୋଗ ମାର୍ଗ ତିଆରି କରିଛନ୍ତି। ଆପଣଙ୍କର ପୁରାତନ ଶ୍ଳୋକ ମୀନ ସ୍ନାନ ପର ଫଣି ପବନ ଭୁକ୍ ମେଷୋପି ପତ୍ରାସନେ ଶାଶ୍ୱତ ଭ୍ରମତି ଚକ୍ରୀ ଗୌରପି ବକଧ୍ୟାନେ ସଦା ତିଷ୍ଠତି ଗର୍ତ୍ତେ ତିଷ୍ଠତି ମୂଷିକ ଅପି ଗହନେ ସିଂହ ସଦା ବର୍ତ୍ତତ ଏତେ ସାମ୍ ଫଳ ହନ୍ତୁ ମସ୍ତୁ ତପସ୍ୟା ସଦ୍ଭାବ ସିଦ୍ଧି ବିନା। ଯେ କେହି କେହି ମନରେ ଭାବନ୍ତି କାର୍ତ୍ତିକ ମାସ ମାଘ ମାସ ବୈଶାଖ ମାସରେ ଭୋରୁ ଗାଧେଇ ପଡ଼ିଲେ ଆମେ ଭଗବାନଙ୍କୁ ପାଇବା। ମୀନ ସ୍ନାନ ପର ମାଛ ଚବିଶ ଘଣ୍ଟା ଗାଧୋଉଛି ଭଗବାନଙ୍କୁ ପାଉଛି। ଫଣି ପବନ ଭୋ କେହି କେହି ଚିନ୍ତା କରନ୍ତି ଉପବାସ କଲେ ଆମେ ଠାକୁରଙ୍କୁ ପବନ ଆହାର କଲେ ଆମେ ଠାକୁରଙ୍କୁ ପାଇବା। ସାପ ତ ସବୁବେଳେ ପବନ ଆହାର କରୁଛି ଭଗବାନଙ୍କୁ ପାଉଛି। ମେଷୋପି ପତ୍ରାସନେ କେତେକ ଭାବନ୍ତି କୁଟା ପକାଇକିରି ତାପରେ ଅଲିଆ ପଡ଼ି ଡାକିଲେ ଭଗବାନଙ୍କୁ ଆମେ ପାଇବା। ଛେଳି ମେଣ୍ଢା ଗୋରୁ ଏସବୁ କୁଟା ଖାଉଛନ୍ତି ତାପରେ ଶୋଉଛନ୍ତି, ସେ ଭଗବାନଙ୍କୁ ପାଉଛନ୍ତି। ଶାଶ୍ୱତ ଭ୍ରମତି ଚକ୍ରୀ ଗୌରପି ସବୁବେଳେ ତେଲିଘର ଘଣାରେ ବଳଦ ବୁଲୁଛି ତେଲ ବାହାରୁଛି, କଷ୍ଟ ହେଉଛି, ସେ ଠାକୁରଙ୍କୁ ଡାକୁଛି ପ୍ରଭୁ ଚଞ୍ଚଳ ଟିକେ ତେଲ ବାହାରି ପଡ଼ିଲେ ମୁଁ ଟିକେ କୁଣ୍ଡା ପାଣି ଖାଆନ୍ତି, ମୁଁ ଟିକେ ରିଲାକ୍ସ ପାଆନ୍ତି। ସେଠୁ ତେଲ ବାହାରିଗଲା, ଯେତେବେଳେ ବଳଦକୁ ଆଣିଦେଲେ ଖାଇ ପିଇକି ଜିଭ ପାଟିରେ ମାରିଦେଲା, ଆଉ ଭଗବାନଙ୍କ କଥା ମନା ନାହିଁ। ବକ ଧ୍ୟାନ ତିଷ୍ଠତି କେହି କେହି ଚିନ୍ତା କରନ୍ତି ଧ୍ୟାନ କଲେ ଭଗବାନଙ୍କୁ ପାଇବା, ବଗ ସବୁବେଳେ ମାଛକୁ ଧ୍ୟାନ କରୁଛି ପାଉଛି। ଗର୍ତ୍ତେ ତିଷ୍ଠତି ମୂଷିକ ଅପି ବହନେ ଗାତରେ ସବୁବେଳେ ମୂଷା ବସି ଟୁକ୍ ଟୁକ୍ କରୁଛି, କେହି କେହି ଚିନ୍ତା କରନ୍ତି ମାଳି ଗଡ଼େଇଲେ ଆମେ ଭଗବାନଙ୍କୁ ପାଇବା, ପାଉଛନ୍ତି କି? ଗହନ କାନନରେ ପଶୁରାଜ ସିଂହ ସବୁବେଳେ ଗୁମ୍ଫା ଭିତରେ ବସି ଢଳଉଛି ତପସ୍ୟା କରୁଛି, ସେ ପାଉଛି କି? ତାହେଲେ ଏତେ ସାମ ଫଳ ହନ୍ତୁ ଏ ଫଳଗୁଡ଼ିକ ନଷ୍ଟ ହୋଇଯାଉଛି କାହିଁକି ନା ସଦ୍ଭାବ ସିଦ୍ଧି ବିନା, ସଦ୍ଭାବ ନାହିଁ। ତେଣୁ ଭାଗବତରେ ଭାଗବତାକାର ଭକ୍ତକବି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଦେଲେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଯିଏ କୌଣସି କାର୍ଯ୍ୟ କଲେ ସେ ପୂଜାର୍ଚ୍ଚନା ହେଉ ଜାଗଯଜ୍ଞ ହେଉ ବା କୌଣସି ମହତ କାର୍ଯ୍ୟ ହେଉ, ସେଥିରେ ଯଦି ଆମ ମନରେ ବିଶ୍ୱାସ ନ ରହିଲା ଆମକୁ ସହଜ ମିଳିବେ ନାହିଁ। ଠାକୁର କିଏ? ସର୍ବବ୍ୟାପୀ, ସବୁଠି ବିଦ୍ୟମାନ ସେ ଅଛନ୍ତି। ସାର୍, ଆପଣଙ୍କ କହିବା ଅନୁସାରେ ଈଶ୍ୱର ସର୍ବତ୍ର ବିଦ୍ୟମାନ, ଜଳ ସ୍ଥଳ ଗଗନ ଇତ୍ୟାଦିରେ ଆମେ ଈଶ୍ୱରଙ୍କୁ ପାଇପାରିବା, ତେବେ ଭଗବାନଙ୍କୁ ଭକ୍ତ କେବଳ ମନ୍ଦିରରେ କାହିଁକି ଖୋଜନ୍ତି ଏବଂ ଅର୍ଥ ଖର୍ଚ୍ଚ କରି ଚତୁର୍ଦ୍ଧାମ ଦର୍ଶନ କରିବାର ଆବଶ୍ୟକତା କ'ଣ? ଆର୍ଯ୍ୟ ମୁନି ଋଷିମାନେ ଆମ ସାମାଜିକ ପରମ୍ପରା ବା ଚଳନିକୁ ଚାରୋଟି ଆଶ୍ରମରେ ବିଭକ୍ତ କରିଥିଲେ, ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ, ସନ୍ନ୍ୟାସ, ଯତିବ୍ରତ। ତେଣୁ ଭଗବାନଙ୍କର ସତ୍ତା ସବୁଠି ଅନୁଭୂତ ହୁଅ, ତ ଆମେ ଅଧମ ଜାଣିପାରୁନାହାନ୍ତି। ଏ ଆମେ ଦୁଢ଼େ ତରନ୍ତି ମୁଢ଼େ ତରନ୍ତି, ମଝି ମଝିକିଆ ବୁଢ଼ି ମରନ୍ତି, ଦାସିଆ ବାଉରି ହାତୀ ଇଏ ସବୁ କୌଣସି ମନ୍ତ୍ର ବନ୍ଧୁ ମହାନ୍ତି, ଇଏ ସବୁ କୌଣସି ମନ୍ତ୍ରତନ୍ତ୍ର ଜାଣିନଥିଲେ।
କିନ୍ତୁ ତାଙ୍କ ଭଲ ପାଇବାଟା ଏତେ ମାତ୍ରାରେ ଥିଲା ଭଗବାନ ତାଙ୍କ ପଛରେ ଗୋଡ଼ିକି ପଳାଇଥିଲେ। ଆମ ମନରେ ଅହଙ୍କାର କ୍ରୋଧ ଈର୍ଷା ଇଏ ରହିଛି, ଆମେ ବଡ଼ ପଣ୍ଡିତ, ଆମେ ଯେତେ ବାଡ଼େଇ ଛାଟି ଶୁଳ୍କ ପଡ଼ି ଭୋଗ ଧୂପ ଦୀପ ନୈବେଦ୍ୟ ଦେଲେ ସୁଦ୍ଧା ଠାକୁର ଆମ କଥା ଶୁଣିବାରେ ନାହିଁ। କାହିଁକି ନା ସେ ତ ଭକତ ଭାବରେ ବନ୍ଧା, ଭକତ ଜୀବନ ଧନ, ଭାବ ନଥିଲେ ଭଗବାନ କେବେ ହେଲେ ମିଳିବେ ନାହିଁ। ସାର୍, ପଶୁବଳି ବିଷୟରେ ଆପଣ କ'ଣ କହିବେ? ନା, ପଶୁବଳି ଜମା ମୁଁ ଉଦ୍ଦେଶ୍ୟ ଯେ ଜୀବ ସବୁ ଜୀବର ଆତ୍ମା ନାରାୟଣ। ନିନ୍ଦସି ଯଜ୍ଞ ବିଧିରେ ଅସ୍ମୃତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶରେ। ତେଣୁ ବଳି ପ୍ରଥାଟା ଆଦୌ ସ୍ପୃହଣୀୟ ବା ଗ୍ରହଣୀୟ ନୁହେଁ। ଯେ ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଗୋଟିଏ ଜୀବକୁ ହତ୍ୟା କରି କିଛି ଆନନ୍ଦ ଲାଭ କରିବା, ଇଏ କଥାର ମୁଁ ଏକମତ ନୁହେଁ। ବଳି ପ୍ରଥା ଇଏ ଗୋଟିଏ କୁସଂସ୍କାର ପ୍ରଥା। ଯଦି ଜୀବ ହତ୍ୟା କରିବା ଏକ କୁସଂସ୍କାର, ତେବେ ଜୀବକୁ ଆମେ ହତ୍ୟା କରି ତାକୁ ଖାଦ୍ୟ ରୂପେ ଗ୍ରହଣ କରିବା କେତେ ଦୂର ଠିକ୍? ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସାଇ। ଧର ଗୋଟିଏ ଛେଳି ହଣା ହେଉଛି, ତା ମାଂସ ନେବା ପାଇଁ ଦୋକାନ ଚାରିପିଠିରେ ଶହ ଶହ ଲୋକ ଘେରିକିରି ବସୁଛନ୍ତି, ଆଗ୍ରହର ସହିତ ମାଂସକୁ ଜରିରେ ପୁରେଇ ବା ବରଡ଼ାରେ ବାନ୍ଧି ଘରକୁ ନେଇ ତେଲ ଲୁଣ ହଳଦୀ ମସଲା ଆଦି ଦେଇ ତାକୁ ସୁନ୍ଦର ଭାବରେ ରାନ୍ଧି ଖାଇକିରି ସେ ତୃପ୍ତି ଲାଭ କରୁଛି। କିନ୍ତୁ ଯିଏ ସେ ମାଂସକୁ ଖାଇକିରି ତୃପ୍ତି ଲାଭ କରିଛି, ସିଏ ମରିଗଲା ପରେ ତା ମାଂସକୁ ଶାଗୁଣା ବିଲୁଆ ଖାଇବେ କେହି ପଚାରିବେନି। ଅର୍ଥାତ୍ ଯେଉଁ ଆତ୍ମୋତ୍ସର୍ଗ ବା ତ୍ୟାଗ, ଗୋଟେ ଛେଳି ବା ମାଛ ବା କୁକୁଡ଼ା ତାକୁ ଖାଇଲା ପରେ ମଣିଷ ଆନନ୍ଦ ଲାଭ କରୁଛି, ଅର୍ଥ ସିଏ ବୈକୁଣ୍ଠରେ ବସିଲା। ଯିଏ ଖାଇଲା ତା ମାଂସକୁ କେହି ଟଙ୍କାଟେ ଦେଇନେବେ ନା? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟମ୍ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନାୟ। ଯେ ପରକୁ ପୀଡ଼ା ଦେବା, ଗୋଟେ ଛେଳିକି ହଣା ହେଲା, ତାକୁ ଆମେ କଷ୍ଟ ଦେଲେ ନା? ଆମେ ସେଇଠି କିଛି ଦୋଷ ଅର୍ଜନ କଲେ, ପାପ ଅର୍ଜନ କଲେ। ତେଣୁ ଜୀବ ହତ୍ୟା ନିଷିଦ୍ଧ ହେବା ଦରକାର। ସାର୍, ଶେଷରେ ମୋର ପ୍ରଶ୍ନ ରହିବ, ପ୍ରକୃତରେ ପୂଜା ଅର୍ଚ୍ଚନା କିଭଳି ହେବା ଆବଶ୍ୟକ ଏବଂ ଏହାର ବିଧି କ'ଣ ସବୁ ରହିଛି? ପ୍ରଥମତଃ ଆତ୍ମ ସଂଯମତା, ଯିଏ ନିଜକୁ ଠିକ୍ ଭାବରେ ପୂଜା କରିପାରିଛି ସେ ଈଶ୍ୱରଙ୍କୁ ଠିକ୍ ଭାବରେ ପୂଜା କରିପାରିବ। ଯିଏ ନିଜକୁ ଚିହ୍ନିନି ସିଏ ଅନ୍ୟକୁ ଚିହ୍ନିବାର ସୁଯୋଗ ପାଇବ ନା। ତାହେଲେ ନିଜକୁ ଚିହ୍ନିବା ପାଇଁ ଆପଣଙ୍କୁ ସଦାଚାରୀ, କର୍ତ୍ତବ୍ୟନିଷ୍ଠ, ସତ୍ୟବାଦୀ ଏବଂ ଜ୍ଞାନୀ ବିଦ୍ୟାର୍ଥୀ ହେବା ପାଇଁ ପଡ଼ିବ। ଯାହା ନିଜକୁ ପସନ୍ଦ ଆସେନି ଅନ୍ୟ ପ୍ରତି ସେମିତି ବ୍ୟବହାର କରିବା ଉଚିତ ନୁହେଁ। ଆମେ ଆମ ଜୀବନଚକ୍ରର ଚଳନୀ ପାଇଁ ଭଲ ଜାମା ଖଣ୍ଡିଏ ପିନ୍ଧୁଛନ୍ତି, ଭଲ ଲୁଗା ଖଣ୍ଡିଏ ପିନ୍ଧୁଛନ୍ତି, ଭଲ ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ପୂଜା କଲାବେଳେ ଠାକୁରେ ସେ ଯେଉଁ ଚିରା କନା ଉପରେ ପଡ଼ିଥିବେ। ଯେତେବେଳେ ଲୋକ ନିଜକୁ ଚିହ୍ନି ପାରିବ ସେତେବେଳେ ଅନ୍ୟକୁ ଚିହ୍ନିବାର ସୁଯୋଗ ପାଇବ। ତେଣୁ ପୂଜାର୍ଚ୍ଚନା ଏମିତି ହେବା ଦରକାର, ନିଷ୍କାମ ଭାବରେ ସ୍ନେହ, ମମତା, ସୌହାର୍ଦ୍ଦତା, ଅର୍ଚ୍ଚନା ଇଏ ଆମମାନଙ୍କ ମନରେ ଜାଗ୍ରତ ହେବା ଦରକାର। ଯେତେବେଳେ ଆମେ ପବିତ୍ର ମନା ହେଇଯିବା, ଯେତେବେଳେ ଆମ ଠେଇଁ ପବିତ୍ରତା ପ୍ରବେଶ କରିବ, ନିର୍ମଳ ଭାବାପନ୍ନା ହେବା, ସେତେବେଳେ ହିଁ ଆମେ ଠାକୁରଙ୍କୁ ପାଇବା। ତେଣୁ ପୂଜାର୍ଚ୍ଚନା କଥା ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ପୂଜାର୍ଚ୍ଚନା, ପୂଜା ତ ବିଭିନ୍ନ ପ୍ରକାରର ଅଛି, ବିଭିନ୍ନ ପ୍ରକାର ପୂଜା ହେଉଛି। ଆପଣ ଏଠି ବସିଛନ୍ତି ବର୍ତ୍ତମାନ ପୂଜା କରୁଛନ୍ତି, କିଏ ଗାଧୋଇ ଠାକୁରଙ୍କୁ ପୂଜା କରୁଛି? ମୁଁ ଯେଉଁ ଟିକିଏ ଆଗରୁ କହୁଥିଲି, ମାଛ 24 ଘଣ୍ଟା ଗାଧୋଉଛି, ସର୍ପ ପବନ ଆହାର କରୁଛି, ଛେଳି ମେଣ୍ଢା କୁଟା ପକାଇ ଅଲିହା ପଡ଼ୁଛନ୍ତି, କେହି ଭଗବାନଙ୍କୁ ପାଉଛନ୍ତି?
କାହିଁକିନା ସଦ୍ଭାବ ନାହିଁ। ଆପଣ ଯେତେ ପୂଜା ଅର୍ଚ୍ଚନା ଯାହା କରନ୍ତୁ, ଆପଣଙ୍କ ମନରେ ଯଦି ଭାବ ନାହିଁ, ଆପଣ ମନରେ ଯଦି ପ୍ରେମ ଭାବ ନାହିଁ, ତାହେଲେ ଆପଣ କେବେ ଭଗବାନ ଆପଣଙ୍କର ପୂଜା ସକ୍ସେସ୍ ହେଇପାରିବ ନାହିଁ। ଖୋଲା ମନରେ ନିର୍ମଳ ହୃଦୟରେ ଭକ୍ତିଭାବାପନ୍ନ ହୋଇ ନିଜରକୁ ସମର୍ପିତ କରିବାଟି ହିଁ ପୂଜା। ମଣିଷ ବିଭିନ୍ନ ପ୍ରକାରର ଅଛନ୍ତି, ଆନିମାଲ ମ୍ୟାନ୍, ଜେନେରାଲ ମ୍ୟାନ୍, ସୁପର ମ୍ୟାନ୍, ଗଡ୍ ମ୍ୟାନ୍, ପଶୁମାନବ, ସାଧାରଣ ମାନବ, ଅତି ମାନବ ଏବଂ ଦେବ ମାନବ। ମଣିଷର ଆକୃତି ପ୍ରକୃତି ହେଉଛି ପଶୁ, ପଶୁର ପ୍ରକୃତି କ'ଣ ଖାଇଯିବା ନେଇଯିବା, ଏଇ ହିଁ ଏ ସମାଜରେ ପ୍ରାୟ 55% ଲୋକ ମୁଁ ଦେଖିଲି ଯଦି ନେବେ ତୁମଠୁ ଦେବେନି, ରାତିରେ ଚୋରି କରି ନେଇଯିବେ, ପରର ସିରି ଦେଖିପାରିବେନି, ଈର୍ଷାନ୍ୱିତ ହେଇକିରି ଦୁନିଆକୁ ସମାଲୋଚନା କରିବେ, ଇଏ ହେଲେ ଆପଶୁ ମାନବ। ଆଉ ଦଳେ ସାଧାରଣ ମାନବ ଅଛନ୍ତି, ଖଟିବେ ଖାଇବେ ମରିବେ। ଆଉ ଦଳେ ଅଛନ୍ତି ସୁପର ମ୍ୟାନ୍, ଯାହାଙ୍କର ଚେତନା ଟିକିଏ ଅଧିକ ଅଛି, ସେ ନିଜକୁ ଚଳିବା ସହିତ ଅନ୍ୟମାନଙ୍କ ସହିତ ଟିକିଏ ଭାବ ରଖୁଛନ୍ତି। ଆଉ ଦଳେ ମଣିଷ ଅଛନ୍ତି ଦେବ ମାନବ, ସେ ତାଙ୍କ ଫଟୋ ସବୁ ପୂଜା ହେଉଛି, ଆପଣଙ୍କର ମହାତ୍ମା ଗାନ୍ଧୀ କୁହନ୍ତୁ, ସେ ସମାଜକୁ ଦେଇଛନ୍ତି କିଛି ନେଇଛନ୍ତି, ଚୈତନ୍ୟ ମହାପୁରୁଷ ସମାଜକୁ ଦେଇଛନ୍ତି କିଛି ନେଇଛନ୍ତି, ସୁବାସ ବୋଷ ସମାଜକୁ ଦେଇଛନ୍ତି କିଛି ନେଇଛନ୍ତି, ନାନକ, ରାମକୃଷ୍ଣ ପରମହଂସ, ବିବେକାନନ୍ଦ ଏମାନେ ସବୁ ହେଲେ ଦେବ ମାନବ, ତେଣୁ ତାଙ୍କ ଫଟୋ ପୂଜା ହେଉଛି। ଆମ ଫଟୋ ସେଠି ପୂଜା ହେଉନି, କାରଣ ସିଏ ଦେଇଛନ୍ତି କେବେ ନେଇନାହାନ୍ତି। ସେଇଥିପାଇଁ ବେଦବର୍ଣ୍ଣିତ ବିଭିନ୍ନ କଥା ଅଛି, ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସ୍ୟନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ହେବେ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ ପ୍ରକୃତରେ ପୂଜାର୍ଚ୍ଚନା କିପରି ହେବା ଆବଶ୍ୟକ ଏବଂ ଏହା ଲୋକ ଦେଖାଣିଆ ନ ହୋଇ ଭାବପୂର୍ଣ୍ଣ ହେବା ଦରକାର। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବ ଦିବ୍ୟ ଦର୍ଶନର ଏକ ନୂତନ ଅଧ୍ୟାୟରେ ଏକ ନୂତନ ବିଷୟ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।